ବାରମ୍ବାର ୟୁରିନ୍ ଇନଫେକ୍ସନ୍ ହେଉଛି କି? ତାହାହେଲେ ଆପଣ ନିଜ ଡାଏଟ୍ରେ ଏହି ସବୁ ଖାଇବାକୁ ଆଡ଼୍ କରିପାରିବେ। ଖାଇବାରେ କ୍ରାନବେରୀକୁ ଆଡ଼୍ କରିପାରିବେ। କ୍ରାନବେରୀରେ ଥିବା ବିଶେଷ ତତ୍ତ୍ୱ ଇ କୋଲି ବ୍ୟାକ୍ଟେରିଆକୁ ମୂତ୍ର ନଳୀରେ ଲାଗିବାକୁ ଦିଏ ନାହିଁ, ଆମର ୟୁରିନ୍ ଇନଫେକ୍ସନକୁ କମ୍ କରିଥାଏ। ବିନା ଚିନି ବାଲା କ୍ରାନବେରୀ ଜୁସ୍ ଆମର ୟୁରିନ୍ ଇନଫେକ୍ସନକୁ ରୋକିବାରେ ସାହାଯ୍ୟ କରେ। ଖାଇବାରେ ଆପଣମାନେ ପ୍ରୋବାୟୋଟିକ୍ ଯେମିତିକି ଦହି ଆଡ଼୍ କରିପାରିବେ। ଦହିରେ ଥିବା ଗୁଡ୍ ବ୍ୟାକ୍ଟେରିଆ ଆମ ଶରୀରରେ ୟୁରିନ୍ ଇନଫେକ୍ସନକୁ ରୋକିବାରେ ସାହାଯ୍ୟ କରେ। ଡେଲି ଡେଲି ଯଦି ଆମେ ଖାଇବାରେ ଦହି ନେଉ, ତାହେଲେ ଆମର ମୂତ୍ରନଳୀ ସଫା ହୁଏ। ଥାର୍ଡରେ ଆପଣ ପଇଡ଼ ପାଣିକୁ ବ୍ୟବହାର କରିପାରିବେ। ପଇଡ଼ ପାଣି ଆମର ମୂତ୍ର ପ୍ରବାହକୁ ବଢ଼ାଏ, ବ୍ୟାକ୍ଟେରିଆକୁ ଶରୀରରୁ ବାହାର କରେ, ଜଳ ଶୋଷଣ ରୋକେ ଆଉ ୟୁରିନ୍ ଇନଫେକ୍ସନକୁ ମଧ୍ୟ ରୋକିଥାଏ। ଫୋର୍ଥରେ ଆପଣ ରସୁଣକୁ ଆଡ଼୍ କରିପାରିବେ। ରସୁଣରେ ଥିବା ପ୍ରାକୃତିକ ଆଣ୍ଟିବାୟୋଟିକ୍ ତତ୍ତ୍ୱ ବ୍ୟାକ୍ଟେରିଆକୁ ନଷ୍ଟ କରେ, ଇମ୍ୟୁନିଟି ପାୱାରକୁ ବଢ଼ାଏ, ୟୁରିନ୍ ଇନଫେକ୍ସନ ରୋକିବାରେ ମଧ୍ୟ ସାହାଯ୍ୟ କରେ। ୟୁରିନ୍ ଇନଫେକ୍ସନ ଆମର ସାଧାରଣତଃ ମହିଳାମାନଙ୍କ କ୍ଷେତ୍ରରେ ବେଶୀ ଦେଖାଦିଏ।